ଆମର ଦେଶ ଭାରତ ରହସ୍ୟର ଭଣ୍ଡାର ଅଟେ। ଏହା ରହସ୍ୟ ଆଜି ଯାଏଁ ଠିକ୍ ସେ କେହି ଜାଣିପାରିଲେ ନାହିଁ। ଏହି ଦେଶର ସଭ୍ୟତା ଯେତେ ପୁରାତନ, ଏଠାକାର ଥିବା ମନ୍ଦିର ସେତେ ପୁରାତନ। ହଜାର ବର୍ଷ ରହସ୍ୟରେ ଭରପୁର ଥିବା ମନ୍ଦିରମାନଙ୍କ ରହସ୍ୟ ବିଷୟରେ ସାଧାରଣ ଲୋକ କ'ଣ, ଏଠାକାର ଥିବା ବୈଜ୍ଞାନିକମାନେ ଆଜି ଯାଏଁ ଏହା ରହସ୍ୟକୁ ଜାଣିପାରିଲେ ନାହିଁ। ସେହିଭଳି ଓଡ଼ିଶାରେ କିଛି ମନ୍ଦିର ଅଛି, ଯାହା ରହସ୍ୟ ଶୁଣିଲେ ଆପଣମାନଙ୍କର ହୁସ୍ ଉଡ଼ିଯିବ। ଆଜି ଆମେ ଏହି ରହସ୍ୟମୟ ମନ୍ଦିର ଭିତରୁ କଥା ହେବା ପୁରୀର ଜଗନ୍ନାଥ ମନ୍ଦିର ବିଷୟରେ। ଏହି ରହସ୍ୟମୟ ମନ୍ଦିରର ରହସ୍ୟ ଜାଣିବାକୁ ହେଲେ ଆମର ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ବିଷ୍ଣୁଙ୍କର ଚାରିଧାମରୁ ଗୋଟିଏ, ଯାହାକୁ ଜଗନ୍ନାଥ ଧାମ ମଧ୍ୟ କୁହାଯାଏ। ଏଠାରେ ପ୍ରଭୁ ବିଷ୍ଣୁ ଜଗନ୍ନାଥ ରୂପରେ ପୂଜା ପାଆନ୍ତି। ତାଙ୍କ ସହ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ପୂଜା ପାଆନ୍ତି। ଏହି ମନ୍ଦିର ବହୁତ ଅଦ୍ଭୁତ ପ୍ରକାରର ରହସ୍ୟରେ ଭରପୁର ହୋଇ ରହିଛି। ଏହି ମନ୍ଦିର ଉପରେ ଉଡ଼ୁଥିବା ପତାକା, ଯାହାକୁ ପତିତ ପାବନ ବାନା ମଧ୍ୟ କୁହାଯାଏ, ସାରା ଦୁନିଆର ଏହା ଏକମାତ୍ର ଜାଗା ଯେଉଁଠାରେ ପବନର ବିପରୀତ ପାର୍ଶ୍ୱରେ ଏହି ପତାକା ଉଡ଼ିଥାଏ। ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ, 214 ଫୁଟର ଏହି ପତାକା ପବନର ଯେଉଁ ପଟୁ ଦେଇଥାଏ, ତାର ବିପରୀତ ପାର୍ଶ୍ୱରେ ଏହା ଉଡ଼ିଥାଏ। ଏମିତି କ'ଣ ପାଇଁ ହୁଏ, ଏହାର କାରଣ କ'ଣ, ଆଜି ଯାଏଁ ଏହାର ରହସ୍ୟ ଜଣାପଡ଼ିଲା ନାହିଁ। ଏହି ମନ୍ଦିର ଉପରେ ଆଜି ଯାଏଁ କୌଣସି ପକ୍ଷୀ ଏବଂ ଉଡ଼ାଜାହାଜ ଉଡ଼ିବାରେ କେହି ଦେଖିନାହାନ୍ତି। ଏମିତି କ'ଣ ପାଇଁ ହୁଏ, ଏହା କାହିଁକି ହୁଏ, ଏହାର ରହସ୍ୟ ଆଜି ଯାଏଁ ରହସ୍ୟ ହୋଇ ରହିଛି। ଏହି ରହସ୍ୟଟି ଶୁଣିଲେ ଆପଣଙ୍କର ହୁସ୍ ଉଡ଼ିଯିବ। ଏହି ରହସ୍ୟଟି ହେଲା ମନ୍ଦିରର ନୀଳଚକ୍ର। ଏହି ଚକ୍ର ଅଷ୍ଟଧାତୁରେ ନିର୍ମିତ ହୋଇଛି ଏବଂ ଏହାକୁ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ମଧ୍ୟ କୁହାଯାଏ। ଏହାର ରହସ୍ୟ ଏଇଆ ଯେ ଆପଣ ପୁରୀ ସହରରୁ ଯେଉଁ ଆଡ଼ୁ ଏହି ଚକ୍ରକୁ ଦେଖିବେ, ଏହା ଆପଣଙ୍କୁ ଆପଣଙ୍କ ଆଡ଼କୁ ମୁହଁ କଲା ଭଳି ଦେଖାଯାଏ। ଆଜି ଯାଏଁ ବୈଜ୍ଞାନିକମାନେ ମଧ୍ୟ ଏହା ରହସ୍ୟ ଜାଣିପାରିଲେ ନାହିଁ। ଆପଣମାନେ ସମୁଦ୍ର ତଟରେ ଜାଣିଥିବେ, ହେଲେ ପୁରୀ ସହରର ଏହି ସମୁଦ୍ର ତଟର ରହସ୍ୟ ଏକ ନିଆରା। ଦୁନିଆର ଯେକୌଣସି ସମୁଦ୍ର ତଟରେ ଦିନରେ ସମୁଦ୍ରର ଭୂମି ପଟକୁ ଏବଂ ରାତିରେ ଭୂମିରୁ ସମୁଦ୍ର ପଟକୁ ପବନ ବହିଥାଏ। ହେଲେ ପୁରୀରେ ଏହାର ଠିକ୍ ଓଲଟା। ଦିନରେ ଭୂମିରୁ ସମୁଦ୍ର ପଟକୁ ଏବଂ ରାତିରେ ସମୁଦ୍ରରୁ ଭୂମି ପଟକୁ ପବନ ବହିଥାଏ। ହେଲେ କାହିଁକି ହୋଇଥାଏ, ଏହାର କାରଣ କ'ଣ? ଏହା ରହସ୍ୟ ଆଜି ଯାଏଁ ରହସ୍ୟ ହୋଇଅଛି। ଏହା ରହସ୍ୟ ଆଜି ଯାଏଁ ଜଣାପଡ଼ିଲା ନାହିଁ। ମନ୍ଦିରକୁ ଲାଗି ସମୁଦ୍ର ତଟ ଅବସ୍ଥିତ। ସବୁ ଜାଗାରୁ ମନ୍ଦିରର ଧ୍ୱନି ଶୁଣାଯାଏ। ହେଲେ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗେ ଯେ ସିଂହଦ୍ୱାରରେ ଏହାର ଧ୍ୱନି ଶୁଣାଯାଏ ନାହିଁ। ଯେତେବେଳେ ଆପଣ ସିଂହଦ୍ୱାର ଦେଇ ଯିବେ, ସିଂହଦ୍ୱାର ଦେଇ ସମୁଦ୍ର ଧ୍ୱନି ଆପଣଙ୍କୁ ଶୁଣାଯିବ ନାହିଁ। ଯେତେବେଳେ ଆପଣ ସିଂହଦ୍ୱାର ଦେଇ ବାହାରକୁ ଯିବେ କିମ୍ବା ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ, ଏହାର ଧ୍ୱନି ସିଂହଦ୍ୱାରରେ କେବେ ଶୁଣାଯିବ ନାହିଁ। ଏହା ମଧ୍ୟ ପୁରୀ ମନ୍ଦିରର ଏକ ରହସ୍ୟ। ଏହି ରହସ୍ୟ ଆଜି ଯାଏଁ ରହସ୍ୟ ହୋଇ ରହିଛି। ଷଷ୍ଠ ରହସ୍ୟ, ପୁରୀର ମହାପ୍ରସାଦ। ପୁରୀର ମହାପ୍ରସାଦର ଏମିତି କିଛି ରହସ୍ୟ ଅଛି, ଯାହା ଆପଣ ଶୁଣି ଆପଣଙ୍କର ହୁସ୍ ମଧ୍ୟ ଉଡ଼ିଯାଇପାରେ। ପୁରୀ ଜଗନ୍ନାଥ ମନ୍ଦିରର ଗୋଟିଏ ପରିମାଣରେ ରୋଷେଇ ହୋଇଥାଏ, ଯାହାକୁ ହଜାର ଲୋକରୁ ଲକ୍ଷାଧିକ ଲୋକ ମଧ୍ୟ ଖାଇଥାନ୍ତି। ଏହା ଆଶ୍ଚର୍ଯ୍ୟରେ ପକାଇ ଦେଇଥାଏ। ଏହା ମହାପ୍ରସାଦକୁ ଯେତେ ଲୋକ ଖାଇଥାନ୍ତି, ଏହା ସରେ ନାହିଁ କି ବଳକା ରହେ ନାହିଁ। ଏହା ରହସ୍ୟ କ'ଣ? ଏହା ରହସ୍ୟ ଆଜି ଯାଏଁ କେହି ଜାଣିପାରିଲେ ନାହିଁ। ଏହି ମନ୍ଦିରର ମହାପ୍ରସାଦକୁ ପ୍ରସ୍ତୁତ କରିବା ଲାଗି 500 ରନ୍ଧାଣୀ, 300 ସହଯୋଗୀ କାମ କରିଥାନ୍ତି। ଏହି ମହାପ୍ରସାଦକୁ ପ୍ରସ୍ତୁତ କରିବା ପାଇଁ 7ଟି ମାଟି ପାତ୍ରକୁ ଗୋଟିଏ ଉପରେ ଗୋଟିଏକୁ ରଖି ପ୍ରସ୍ତୁତ କରାଯାଏ। ଏହା ଆଶ୍ଚର୍ଯ୍ୟରେ ପକାଇ ଦେଇଥାଏ। ସବା ଉପରେ ଥିବା ମାଟି ପାତ୍ରର ଖାଦ୍ୟ ପ୍ରଥମେ ପ୍ରସ୍ତୁତ ହୋଇଥାଏ। ଏହି ରହସ୍ୟ କ'ଣ? ଏହା କାହିଁକି ହୋଇଥାଏ? ଏହା ରହସ୍ୟ ଆଜି ଯାଏଁ ଜଣାପଡ଼ିଲା ନାହିଁ। ମନ୍ଦିରର ମୁଖ୍ୟ ଦ୍ୱାର ସିଂହଦ୍ୱାର। ଏହାକୁ ଲାଗି ଅରୁଣ ସ୍ତମ୍ଭ ଅବସ୍ଥିତ। ଏହି ଅରୁଣ ସ୍ତମ୍ଭର ଉଚ୍ଚତା ପାଖାପାଖି 25 ଫୁଟ। ଏହି ଅରୁଣ ସ୍ତମ୍ଭର ରହସ୍ୟ ହେଲା, ଦିନବେଳା ଏହାର ଛାଇ ତଳେ ପଡ଼ିନଥାଏ। ଏହା ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟରେ ଲାଗୁଥିବ, ହେଲେ ମଧ୍ୟ ଏହା ସତ୍ୟ ଅଟେ। ଏହା ଥିଲା ପୁରୀ ଜଗନ୍ନାଥ ମନ୍ଦିରର କିଛି ରହସ୍ୟ। ଏପରି ଆଉ ଅନେକ ରହସ୍ୟ ଲୁଚି ହୋଇ ରହିଛି, ଯାହା ଏହି ରହସ୍ୟ ଗୁଡ଼ିକୁ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବେ। ଜୟ ଜଗନ୍ନାଥ।